ତ ମାଣ୍ଡିପଙ୍କାରେ ଯେଉଁ ଦୁଇ ଜଣ ଆମ୍ବ ଟାଙ୍କୁର ଜାଉ ଖାଇ ମୃତ୍ୟୁବରଣ କରିଛନ୍ତି, ସେଇ ବିଷୟରେ ଆପଣ ଜ୍ଞାତ ଅଛନ୍ତି। ଆଉ ଏଇ ଗାଁଟା ହେଉଛି ଖ୍ରୀଷ୍ଟିଆନ ଗାଁଟି। ଏଇ ଲୋକମାନେ ମଧ୍ୟ ଖ୍ରୀଷ୍ଟିଆନ। ଆଉ ଆଜିକାଲି ଯେଉଁ ଆଲିଗେସନ ଅଛି ଯେ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିବା ପାଇଁ ଲୋକମାନେ ପଇସା ଦିଅନ୍ତି, ଯଦି ଏପରି ହେଇଥାନ୍ତା, ସୋ ଏଇ ଲୋକମାନେ ମରିନଥାନ୍ତେ। ତାଙ୍କେ ଖାଇବା ପାଇଁ ଭରପୁର ଥାନ୍ତା ଆଉ କୋଠାବାଡ଼ି ହେଇଥାନ୍ତା, ସେ ଝୁଗି ଝୋପଡ଼ି ହେଇନଥାନ୍ତା ତାଙ୍କର। ତ ଏଇ ବିଷୟରେ ଟିକେ ଚିନ୍ତା କରନ୍ତୁ ଆପଣମାନେ ଯେ ଯୋଉ ଆଲିଗେସନ ଲଗା ହଉଛି ଆଉ ଗ୍ରାସରୁଟ୍ ଲେଭେଲରେ କ'ଣ ରିଆଲିଟି। ଆଉ ଗୋଟେ ବଡ଼ ପ୍ରଶ୍ନ ଯେ ଯେଉଁମାନେ ଆଲିଗେସନ ଲଗେଇଲେ ଯେ ଖ୍ରୀଷ୍ଟିଆନ ଧର୍ମରେ ଲୋକମାନଙ୍କୁ ପଇସା ଦେଇ ଧର୍ମାନ୍ତରଣ କରାହଉଛି, ସେମାନେ କ'ଣ ସେ ସ୍ଥାନ ଗଲେ କି? ଟଙ୍କା ପାଇଁ ଯେଉଁମାନେ ନିଜ ଧର୍ମକୁ ବିକ୍ରି କରନ୍ତି, ନିଜ ବାପାକୁ ବାପା କହନ୍ତିନି, ମୁଁ ସେମାନଙ୍କୁ ସ୍ପଷ୍ଟ ଶବ୍ଦରେ ଜାରଜ ବୋଲି କହେ। ଅବଭିୟସଲି ଏସି ରୁମ୍ରେ ବସିକି ଆଉ କ'ଣ ନା ସନରୁଫ୍ କାରରେ ବସିକି ସେଇ ବିଷୟରେ ଡିସ୍କସନ୍ କରିପାରିଲେ, କିନ୍ତୁ ସେ ସ୍ଥାନକୁ ଯାଇ ତାଙ୍କ ବିଷୟରେ ଚିନ୍ତା କେବେ କଲେନି। As a matter of fact, Hindu ଧର୍ମ କାହା ବିଷୟରେ କେବେ ଉତ୍ତମ ଚିନ୍ତା କରିନି, କରିବ ନାହିଁ। ଏଇ ବିଷୟ ଦେଖୁନାହାନ୍ତି ଆପଣମାନେ, ଏ ଗଞ୍ଜାମ ଖଇଡ଼ାପଦର ଗାଁରେ କ'ଣ ଘଟଣା ହେଇଛି? 200 ଦଳିତ ଲୋକମାନଙ୍କୁ ଗାଁ ଠାରୁ ବାଛଣ୍ଡ କରାହେଇଛି। ଯିବା ପାଇଁ ମନା କଲେ, ମେଡିକାଲ ସହିତ ବନ୍ଦ କଲେ। ପିଲାମାନେ ଟିଉସନ ଯାଉଥିଲେ ଗୋଟେ ସାଇକି, ସେଇଟା ବି ବନ୍ଦ କଲେ। ତାପରେ ଦୋକାନ ବାଡ଼ି ବି ବନ୍ଦ। ଆସ୍କା ବ୍ଲକର ହରଡ଼ାପଦର ଗାଁରେ 200 ପରିବାରଙ୍କୁ ବାଛନ୍ଦ କରାଯାଇଛି, ସାମାଜିକ ବାଛନ୍ଦ କରାଯାଇଛି। ବିଦ୍ୟାଳୟ, ସ୍କୁଲ, ସ୍କୁଲ ଯିବା ପାଇଁ ପିଲାମାନଙ୍କୁ ସ୍କୁଲ ଯିବା ପାଇଁ ମନା କରୁଛନ୍ତି, ଅଙ୍ଗନବାଡ଼ି କେନ୍ଦ୍ର ଯିବା ପାଇଁ ମନା କରୁଛନ୍ତି, ବିଭିନ୍ନ ମନ୍ଦିର, ପ୍ରତିଷ୍ଠାନ, ବନ୍ଧ, ପୋଖରୀକୁ ମନା କରୁଛନ୍ତି, ରାସ୍ତାରେ ଚାଲିବା ପାଇଁ ମନା କରୁଛନ୍ତି। ସବର୍ଣ୍ଣ ଲୋକମାନେ ଅସବର୍ଣ୍ଣ ଲୋକଙ୍କୁ ମନା କରୁଛନ୍ତି ବାଛ, ଜାତିଗତ ବାଛ ବିଚାରକୁ ନେଇକିରି। ଏ କଥା ନେଇକିରି ଆସ୍କା ପୋଲିସ ପ୍ରଶାସନକୁ ଜଣାଇଲେ ମଧ୍ୟ ସେ କିଛି କହୁନାହାନ୍ତି, ନିରବ ରହୁଛନ୍ତି ଲୋକମାନେ। ଜନପ୍ରତିନିଧି, ବିଧାୟକ। ଏଇ ଭିଡ଼ିଓରେ ସିଧାସଳଖ ଲୋକମାନେ କ'ଣ ନା କାନ୍ଦୁଛନ୍ତି, ତାଙ୍କୁ ନ୍ୟାୟ ମିଳୁନି। ତ କନଭର୍ସନ ହେବ ନା? କନଭର୍ସନ ହଉଛି ଆଉ ହେବ, ଏଇଟା କିଏ ରୋକିପାରିବେନି। କାହିଁକି ନା ଖ୍ରୀଷ୍ଟୀୟ ଧର୍ମରେ ସମସ୍ତଙ୍କୁ ରେସପେକ୍ଟ ଅଛି, ଡିଗ୍ନିଟି ଦିଆ ହୁଏ, ସମ୍ମାନ ଦିଆ ହୁଏ। ଆଉ ବଡ଼ ବିଷୟ, ଯେଉଁମାନେ ଖ୍ରୀଷ୍ଟୀୟ ଧର୍ମ ଗ୍ରହଣ କରିଛନ୍ତି, ସେମାନେ ବ୍ରାହ୍ମଣ ହେଲେ ମଧ୍ୟ ଜଣେ ଦଳିତ ଘରେ ଖାଉଛନ୍ତି। ନିଜେ ଯାଇକି ଇନଭେଷ୍ଟିଗେଟ୍ କରନ୍ତୁ। ଇଲେକ୍ସନ ଟାଇମରେ ଯାଇକି ଖାଲି ଖାଇବା ପିଇବା କ୍ୟାମେରା ଫୋକସ୍ କରି ଖାଇବାଟା କଥା କହୁନି, ରିଆଲିଟି, ରିଆଲିଟି ହେଉଛି ସେୟା। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ଗୋଟେ ଆହ୍ୱାନ ଯେ ଖ୍ରୀଷ୍ଟୀୟ ଧର୍ମ ପଇସା ଦେଇକି କାହାକୁ ଯୀଶୁଙ୍କୁ ଆଣେନି, ସ୍ନେହ ପ୍ରେମ ଦେଇ। This is the fact. Mandipanga ଘଟଣା ଇନଭେଷ୍ଟିଗେଟ୍ କରନ୍ତୁ and revive yourself. Christian ଯାହା ମାନେ ଭାବୁଛୁ ତାହା ଭୁଲ। ସେହି ଅଞ୍ଚଳରେ 60-70 ବର୍ଷ ପୂର୍ବ ଆପଣ ଭାବି ଦେଖନ୍ତୁ ଯେ ପରିସ୍ଥିତି କେମିତି ଖରାପ ଥିଲା। ମିଶନାରୀ ମାନେ ସମସ୍ତ ବିଷ ତ୍ୟାଗ କରି ଯୀଶୁଙ୍କ କଥା ଶୁଣି ସେ ଅଞ୍ଚଳକୁ ଗଲେ। ତ ସେମାନେ ନିଜ ସ୍ୱାର୍ଥ ପାଇଁ ଯାଇନଥିଲେ, ଲୋକମାନଙ୍କୁ ଶିକ୍ଷିତ କରିବା ପାଇଁ। ତ ମୋର ଗୋଟେ ସିଧା ପ୍ରଶ୍ନ ଯେ ମାଣ୍ଡି ପଙ୍କା ଭଳି ଘଟଣା କାହିଁକି ଘଟିଲା? ସେଟା ହେଉଛି କାହିଁକି ନା ଲୋକମାନଙ୍କର ଆର୍ଥିକ ଅବସ୍ଥା ବହୁତ ଖରାପ, ଶୋଚନୀୟ। ଆଉ ଖ୍ରୀଷ୍ଟୀୟ ଧର୍ମ ଗ୍ରହଣ କରିକି କେହି ଆର୍ଥିକ ଲାଭ ପାଏନି, ସେଇଟା ହେଉଛି ବଡ଼ ଚିନ୍ତାଧାରା। ଆଉ